ଗୋଟେପଟେ ମହାନଦୀରେ ଜଳସ୍ତର ଏବେ ସାମାନ୍ୟ ହ୍ରାସ ହୋଇଥିବା ବେଳେ ଏବେ ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ ଅଛି, ଯେମିତି ରଣନଦୀ କଥା କୁହନ୍ତୁ, ସେ ରଣନଦୀରେ ସେଇ ବନ୍ୟା ଜଳ ଏବେ ପ୍ରବାହିତ ହୋଇ ଏବେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ଏବେ ଜଳମଗ୍ନ ହେବାର ଦୃଶ୍ୟ ଆପଣ ସାମ୍ନାରୁ ଶେଷ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ବାଙ୍କିରୁ ଯେଉଁ ବିଲିପଡ଼ା ତାଳବସ୍ତ ମୁଖ୍ୟ ରାସ୍ତା, ଯେଉଁଠି ପ୍ରତ୍ୟେକ ଦିନ ସହସ୍ର ଲୋକେ ଏଠି ଯାତାୟାତ କରିଥାନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହି ରାସ୍ତା ଉପରେ ଦୁଇ ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଯାତାୟାତ କରୁଛି, ଯେଉଁଠି ଲୋକେ ଯିବା ଆସିବା କରିବା ପାଇଁ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏବେ ପାଣିର ସ୍ରୋତ ଆପଣ ଦେଖିପାରୁଥିବେ ଅଧିକରୁ ଅଧିକ ହେଉଛି, କିନ୍ତୁ ଲୋକ ବାଧ୍ୟ ହେଉଛନ୍ତି ଏଇପଟେ ଯିବା ପାଇଁ, କାହିଁକିନା ଏଠି ଇଏ ହେଉଛି ତା'ର ମୁଖ୍ୟ ରାସ୍ତା, ଯେଉଁଠିକି ତାଳବସ୍ତରୁ ଲୋକେ ସିଧାସଳଖ ଏଇ ବାଙ୍କି ଆସିଥାନ୍ତୁ। ତ ଦେଖିପାରୁଥିବେ କିଛି ମାଆ ମଧ୍ୟ ବଜାରକୁ ଯାଇଥିଲେ ତାଙ୍କ ଘରର ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ। ମା, କେଉଁଠିକି ଆପଣ ଯାଇଥିଲେ ଆପଣ ଘରକୁ? ମୁଁ ସିମର ଯାଇଥିଲି। ଆଜ୍ଞା। ହଁ, ସେଇପଟେ ଆସେ ସବୁବେଳେ, ସେପଟେ ଟିକେ ଦୂର ହୁଏ, ଏଇପଟେ ଆସିକି ଏଇପଟେ ଆସେ ଯେ ଏଇଟା ଅସୁବିଧା ପାଣି ଲାଗି ଏଇ ଟେକି ଟେକି ହେଇକି ଯିବାକୁ ପଡ଼ୁଛି ଆଉ। ଅନ୍ୟପଟେ ରାସ୍ତା ଅଛି ଯେ ସେ ବାଘ ନୁହେଁ, ଏଇଟା ଆମର ସୁବିଧା ରାସ୍ତା। ଶୁଣୁଥିଲେ ମା ଯାହା କହୁଥିଲେ, ଏ ଗୋଟିଏ ମାତ୍ର ବିକଳ୍ପ ଏ ରାସ୍ତା, ଯେଉଁଥିରେ କି ଏଇଠି ହିଁ ଲୋକ ଯିବା ଆସିବା କରନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆଜ୍ଞା, କୁଆଡ଼େ ଯାଉଥିଲେ? ବାଙ୍କି ଯାଉଛୁ। ଆଜ୍ଞା, ତେଣୁ ଦେଖିଲୁ ଏଠି ପାଣି ହେଇଛି, ପାଣି ତ 2 ଫୁଟ 2.5 ଫୁଟ ପାଣି ବର୍ତ୍ତମାନ ଚାଲିଛି, ତେଣୁ ତା ଦେହରେ ପଶିକି ବାଧ୍ୟ ଯିବା ପାଇଁ ଆଉ କ'ଣ। ତଳିଆ ଅଞ୍ଚଳ, ଏ ତ ଧାନ ଫସଲ ନଷ୍ଟ ସବୁ ଗଲା ଆଉ ଏ ପାଣିରେ ଆଉ। ଏଠି ରାସ୍ତାର ଯେଉଁ କାମ କଥା ଯଦି ଆମେ କହିବା, ଏଠି ବାରମ୍ବାର ତାଙ୍କର ନିଘା ରହୁନି, ଏଠି ଉଚ୍ଚା କରାଯାଉନି, ଯାହାଫଳରେ ବାରମ୍ବାର ଏଠି ରାସ୍ତାରେ ପାଣି, ଅଳ୍ପ କିଛି ପାଣି ଯଦି ମହାନଦୀରେ ବନ୍ୟା ଜଳ ଆସୁଛି, ଏ ପାଣି ଏଠି ରହିଯାଉଛି, ଲୋକ ଯାତାୟାତ କରିପାରୁନାହାନ୍ତି। ଆର କ'ଣ ଆବଶ୍ୟକତା ରହିଛି? ନାଇଁ, ଏଠି ରାସ୍ତାରେ ଯେହେତୁ ବାଙ୍କି ଆମର ହେଡ଼କ୍ୱାର୍ଟର, ବାଙ୍କି ସହିତ ଆମର ଯୋଗାଯୋଗ ସଦାବେଳେ ଏଇ ରାସ୍ତା ଉପରେ ନିର୍ଭର କରୁଛି, ତେଣୁ ଏ ରାସ୍ତା ଆଉ 5 ଫୁଟ ହାଇଟ୍ ହେବା ଦରକାର। 5 ଫୁଟ ହାଇଟ୍ କରାଗଲେ ଏ ରାସ୍ତା ବୁଡ଼ନ୍ତାନି, ତେଣୁ ସଦାବେଳେ ଯିବା ଆସିବା କରନ୍ତା। ଇଏ ତ ମହାନଦୀରେ ପାଣି ପଇଲେ ଇଏ ବୁଡ଼ି ଯାଉଛି ଆଉ କ'ଣ। ବାରମ୍ବାର କାମ ତ ହେଉଛି ଏଠି, ବାରମ୍ବାର କାମ ହେଉଛି, କିନ୍ତୁ ରୋଡ଼ ହାଇଟ୍ ହେଉନି, ରୋଡ଼ଟା ହାଇଟ୍ ହେବା ନିହାତି ଦରକାର ହେଉଛି। ତେବେ ଶୁଣୁଥିଲେ ଆମ ସହିତ ସ୍ଥାନୀୟ ବାସିନ୍ଦା ଯୋଡ଼ି ଯାଇଥିଲେ, କହୁଥିଲେ ରାସ୍ତା ଉଚ୍ଚତା ହେବା ଆବଶ୍ୟକତା ରହିଛି, କିନ୍ତୁ ଏଠି ଯେଉଁ ଠିକାଦାର ରହିଛନ୍ତି କାମ କରୁଛନ୍ତି, ପ୍ରତ୍ୟେକ ବର୍ଷ କାମ ହେଉଛି, କିନ୍ତୁ ଏଠି କାମ ନିମ୍ନମାନର ହେଉଛି, ଯାହାଫଳରେ ଏଠି ରାସ୍ତାର ଯେଉଁ ଆବଶ୍ୟକତା ରହିଛି ବନ୍ୟା ସମୟରେ ଆସିଲେ ଲୋକ ଯାତାୟାତ କରିବା ପାଇଁ, ତାହା ଏପର୍ଯ୍ୟନ୍ତ ସଫଳ ହୋଇପାରିଲାନି, ଲୋକମାନେ ସେହି ପାଣି ଘେରରେ ଯାଉଛନ୍ତି। ଆଜ୍ଞା, କେଉଁଠୁ ଆସିଲେ ଭାଇ? ଆଜ୍ଞା, ପଦମପୁରରୁ ଆସିଲି। କେତେ ପାଣି ହେଲା ବାଟରେ? ପାଣି ତଥାପି ତ ପାଖାପାଖି ଜଙ୍ଗେ ଖଣ୍ଡା ହେଉଛି। ଆଜ୍ଞା, ତ ପାଣି ସ୍ରୋତ ରହିଛି? ନିଶ୍ଚିନ୍ତ ସ୍ରୋତ ବହୁତ ଅଛି, ତାପରେ ବହୁତ ପ୍ରୋବ୍ଲେମ କିନ୍ତୁ ରହୁଛି ବହୁତ। କ'ଣ କରାଯିବ? ଏପଟେ ତ ବହୁତ ସର୍ଟକଟ୍ ବାଟ ଆମେ ଯିବା ପାଇଁ ବହୁତ ସୁବିଧା ହୁଏ, କିନ୍ତୁ ଏପଟେ ନହେଲେ ସେପଟେ ଯଦି ବି ଯାଉଛୁ, ସେପଟେ ବହୁତ ରାସ୍ତା ହେଉଛି, ତାପରେ ବହୁତ ତକଲିଫ ସେପଟେ ମଧ୍ୟ ଏପଟ ଅପେକ୍ଷା। କ'ଣ ଆବଶ୍ୟକତା ରହୁଛି? ନିଶ୍ଚିନ୍ତ ଏଇଟା କାମ ହେବା ଦରକାର, ଯେତେ ସମ୍ଭବ କିନ୍ତୁ ଏଇଟା କାମ ହେବା ଦରକାର, କାରଣ ଏଇ ବର୍ଷ ବୋଲି ନୁହେଁ, ସବୁ ବର୍ଷ ନିଶ୍ଚିନ୍ତ କିନ୍ତୁ ଏଇଟା ହିଁ ଅସୁବିଧା ରହୁଛି। ସାଧାରଣ ଟିକେ ନାକୁ ପାଣି ହେଲେ ହିଁ ଏଇଟା ମାନେ ବାଟ ବ୍ଲକ ସାଙ୍ଗେ ସାଙ୍ଗେ। ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ସ୍ଥାନୀୟ ବାସିନ୍ଦା ଯୋଡ଼ି ହୋଇଥିଲେ ଏବଂ ଯାତାୟାତ କରୁଥିବା ପଥିକ ମଧ୍ୟ ଯୋଡ଼ି ହୋଇଥିଲେ, କହୁଥିଲେ ରାସ୍ତାର କିଭଳି ଭାବରେ ପରିସ୍ଥିତି। ଏ କେବଳ ଏହି ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ମହାନଦୀରେ ବନ୍ୟା ଜଳ ଆସିଲେ ଏଠି ଲୋକଙ୍କ ମନରେ ଛନକା ପଶେ, ଲୋକ ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ଏଠି ଠପ୍ ହୋଇଯାଏ, ଏଠି ବିପଦର ସମ୍ମୁଖୀନ ହୋଇ ଲୋକେ ଯାତାୟାତ କରନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପ୍ରତ୍ୟେକ ମହଲରୁ ଏବେ ଦାବି ହୋଇଛି। ଅନ୍ୟପଟେ ଯଦି ଦେଖିବେ, ଏଠି ଚାଷୀର ସୁନାର ଫସଲ ନଷ୍ଟ ହୋଇଯାଏ, ଚାଷୀ ମଧ୍ୟ ଅଭିଯୋଗ ଆଣୁଛି, ଏଠି ସରକାର ଏ ବନ୍ୟା ପରେ ମଧ୍ୟ ତାଙ୍କର ଆକଳନ କରୁନାହାନ୍ତି, ତାଙ୍କର କ୍ଷତିପୂରଣ ଯୋଗାଇ ଦେଉନାହାନ୍ତି। ତେବେ ତୁରନ୍ତ ସରକାର ରାସ୍ତା ଉଚ୍ଚା ହେବା ସହିତ ଚାଷୀର ନଷ୍ଟ ହୋଇଥିବା ଫସଲର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ସାଧାରଣ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କି ତାଳବସ୍ତ ରାସ୍ତାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।